ବ୍ରେକ୍ରେ ସ୍ୱାଗତ। ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜୟପୁର ଗସ୍ତ କରିଛନ୍ତି। ମୋଦି ସେଠାରେ ଏକ କାର୍ଯ୍ୟକ୍ରମରେ 2100 କୋଟି ଟଙ୍କାରୁ ଅଧିକ ବ୍ୟୟର ପ୍ରକଳ୍ପର ଶିଳାନ୍ୟାସ କରିବେ। ମୋଦି ରାଜସ୍ଥାନର 13ଟି ସହରରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ। ବିଭିନ୍ନ ସରକାରୀ ଯୋଜନାଗୁଡ଼ିକରୁ ଲାଭ ପାଇଥିବା ହିତାଧିକାରୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ରାଜସ୍ଥାନ ସରକାର ଏବଂ ବିଜେପି ପକ୍ଷରୁ ସମସ୍ତ ପ୍ରକାରର ଆୟୋଜନ କରାଯାଇଛି। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଭଳି ଲୋକଙ୍କୁ ନେଇ ଜୈସଲମେରରୁ ପ୍ରଧାନମନ୍ତ୍ରୀଙ୍କ ସଭାସ୍ଥଳକୁ ଯାଉଥିବା ଏକ ବସ୍ ବାଟରେ ଗ୍ୟାଙ୍ଗ ୱାର୍ର ଶିକାର ହୋଇଛି, ଯେଉଁଥିରେ 3 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ କଂଗ୍ରେସ ସାଂସଦ ଶଶି ଥରୁର୍ଙ୍କୁ ମିଳିଲା ନିୟମିତ ଜାମିନ। ଦିଲ୍ଲୀର ଏକ କୋର୍ଟ ଥରୁର୍ଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି। 2 ଦିନ ତଳେ ଏହି ମାମଲାରେ ଥରୁର୍ଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ କୋର୍ଟ, ପରେ ଏହି ଜାମିନକୁ ନିୟମିତ କରିଛନ୍ତି କୋର୍ଟ। 2014 ଜାନୁଆରୀ 17 ତାରିଖ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ହୋଇଥିଲା। ତେବେ ଏକ ଫାଇଭ୍ ଷ୍ଟାର୍ ହୋଟେଲର ରୁମ୍ରେ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ମାମଲାରେ କୋର୍ଟ 5 ଜୁନ୍ ଥରୁର୍ଙ୍କୁ ସମନ କରିଥିଲେ। ଥରୁର୍ଙ୍କ ବିରୋଧରେ ଆଇପିସି ଧାରା 306 ଏବଂ 198 ଏ ଅନୁସାରେ ମଧ୍ୟ ମାମଲା ରୁଜୁ ହୋଇଥିଲା, କିନ୍ତୁ ତାଙ୍କୁ ଗିରଫ କରାଯାଇ ନଥିଲା। ଏହି ମାମଲାରେ ଥରୁର୍ ନିଜକୁ ନିର୍ଦ୍ଦୋଷ ବୋଲି କହି ଆସୁଥିଲେ। ଦିଲ୍ଲୀ ବୁରାରୀରେ 11 ଜଣଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ କ୍ରାଇମବ୍ରାଞ୍ଚ ଜାରି ରଖିଛି ତନାଘନା। ଏହି ମାମଲାର ମୁଖ୍ୟ ସନ୍ଦିଗ୍ଧ ସେହି ପରିବାରର ସାନ ପୁଅ ଲଳିତର ମୃତ୍ୟୁ ପୂର୍ବର କାର୍ଯ୍ୟକଳାପକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଭୂତ ପ୍ରେତାତ୍ମା ଉପରେ ବିଶ୍ୱାସ କରୁଥିବା ଲଳିତ ବାଟିଆ ଶ୍ମଶାନ ଯାଇଥିଲା ବୋଲି ସନ୍ଦେହ କରାଯାଉଛି। କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ଏକ ରେଜିଷ୍ଟରରେ ଲଳିତଙ୍କ ଭାଣିଜୀ ପ୍ରିୟଙ୍କାର ଏକ ହାତଲେଖା ମିଳିଛି, ଯେଉଁଥିରେ ସେ ଫେସବୁକ୍ରେ ଥିବା ଭୂତ ପେଜ୍, ଆଧ୍ୟାତ୍ମିକ, ଜ୍ୟୋତିଷ, ମୋଟିଭେସନାଲ୍ ବିଚାର ସେୟାର କରୁଥିବା ପେଜ୍ଗୁଡ଼ିକୁ ସେ ଲାଇକ୍ କରୁଥିବା ନେଇ ଲେଖା ହୋଇଛି। କେବଳ ଏତିକି ନୁହେଁ, ଲଳିତ ୟୁଟ୍ୟୁବ୍ ଏବଂ ଅନ୍ୟ ସାଇଟ୍ରୁ ଭୂତ ମୃତ୍ୟୁର ରହସ୍ୟ ଜଡ଼ିତ ଭିଡ଼ିଓଗୁଡ଼ିକୁ ମଧ୍ୟ ଦେଖୁଥିଲେ ବୋଲି ଜଣେ କ୍ରାଇମବ୍ରାଞ୍ଚ ଅଧିକାରୀ କହିଛନ୍ତି। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ରାଜସ୍ଥାନର ଉଦୟପୁରରେ ଥିବା ଲଳିତଙ୍କର ଶ୍ୱଶୁର ଘରକୁ ମଧ୍ୟ ଯାଇଛି। ସେପଟେ ଏହି ମାମଲାର ସନ୍ଦିଗ୍ଧ ତାନ୍ତ୍ରିକ ଗୀତା ମା'କୁ କ୍ଲିନ୍ଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ଗୀତା ମା' ଏହି ପରିବାରର ସମ୍ପର୍କରେ ଥିଲେ। ରିଲାଏନ୍ସ ଗ୍ରୁପ୍ର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀଙ୍କର 16 ଜଣ ପୁଣ୍ୟତିଥି ମୁମ୍ବାଇରେ ପାଳିତ ହୋଇଯାଇଛି। ତେବେ ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ ତଥା ଧୀରୁଭାଇ ଅମ୍ବାନୀଙ୍କର ବହୁ ସମାଜସେବୀରେ ନିୟୋଜିତ କରି ଏହି ଦିବସକୁ ପାଳିତ କରିଛନ୍ତି। ତେବେ ମୁମ୍ବାଇସ୍ଥିତ ଆସାଦାନ ମିଶନ ରେଜ୍ ଯାଇ ଅନ୍ତେବାସୀଙ୍କ ସହ ଦିନ ବିତାଇଥିଲେ ନୀତା। ନୀତାଙ୍କ ଝିଅ ଇଶା ମଧ୍ୟ ମା'ଙ୍କ ସହ ଉପସ୍ଥିତ ଥିଲେ। बस यही कि पापा को बहुत याद कर रहे हैं और इस दिन हमेशा हमें बच्चों से बहुत ही प्रेम है, तो इसीलिए मैं ईशा और श्लोका के साथ यहाँ आई हूँ। मैं तो पूरी ज़िंदगी बच्चों के साथ, मैं स्कूल टीचर थी, फिर मैं आई वॉज अ टीचर फॉर स्पेशल नीड्स, तो मुझे बहुत ही अच्छा लगता है। ମୃତ୍ୟୁମୁଖରୁ ବର୍ତ୍ତିଲେ କେନ୍ଦ୍ର ରାଜ୍ୟମନ୍ତ୍ରୀ ଜୟନ୍ତ ସିହ୍ନା। ଶୁକ୍ରବାର ରାତିରେ ଏକ ସଡ଼କ ଦୁର୍ଘଟଣାରେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଝାଡ଼ଖଣ୍ଡର ହଜାରିବାଗରେ ସେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ହଜାରିବାଗରୁ ଟାଟା ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଏହି ସମୟରେ ମନ୍ତ୍ରୀଙ୍କ ସହ ଯାଇଥିଲେ ସୁରକ୍ଷାକର୍ମୀଙ୍କର ଏକ କାର୍ ସାମ୍ନା ପଟୁ ଆସୁଥିବା ଏକ ଟ୍ରକ୍ ସହ ଧକ୍କା ଦେଇ ପଲଟି ଯାଇଥିଲା। ତେବେ ଗାଡ଼ିଟି ଯାଇ ଜୟନ୍ତ ସିହ୍ନା ବସିଥିବା ଗାଡ଼ି ସହ ଧକ୍କା ଦେଇଥିଲା, କିନ୍ତୁ ଏଥିରେ ମନ୍ତ୍ରୀ ଅଳ୍ପକେ ବଞ୍ଚି ଯାଇଛନ୍ତି। ତେବେ ଦୁର୍ଘଟଣାରେ ଗାଡ଼ିର ଡ୍ରାଇଭର, 2 ଜଣ ହାବିଲଦାର ଏବଂ ଜଣେ ଏସ୍ଆଇ ଆହତ ହୋଇଛନ୍ତି। रांची से हजारीबाग की तरफ आ रहे थे। हजारीबाग जैसे हम लोग चरही घाटी हथियारी मोड़ के थोड़ा सा पहले, मैंने हथियारी मोड़ से आगे ही थे चरही के ही बॉर्डर में, वैसे ही एक टेलर अपोजिट दिशा में हजारीबाग से रांची की तरफ जा रही थी और डिवाइडर क्रॉस करते हुए हमारा एस्कॉर्ट गाड़ी और मंत्री जी के गाड़ी दोनों में आपस में उनका जो ब्लीचिंग पाउडर था वो गिरा और हमारा एस्कॉर्ट गाड़ी वहीं पलट गया और मंत्री जी के गाड़ी में भी कुछ बम ने उसका आया जिससे बम्फर को चोट हुआ और वही एक हवलदार उसमें जख्मी हुए जिनको अभी सदर अस्पताल में लाए, सदर अस्पताल से रेफर उनको रांची के लिए किया गया जिसमें डीसी साहब से बात हुई
वहां से हमको नजारत से भी सपोर्ट आया और पुलिस प्रशासन से भी। फुटबॉल विश्वकप संपर्कित खबर, विश्वकप सेमिफाइनाल रे फ्रांस एवं बेल्जियम शुक्रवार खेला जाइथिबा प्रथम क्वार्टर रे फ्रांस 2-0 गोल रे उरुग्वे को परास्त करी सेमिरे स्थान पक्का करिछि। सेहिपरि बेल्जियम पांच थरर चैंपियन ब्राजिल को 2-1 गोल रे परास्त करी सेमिफाइनाल को जाइछि। फीफा विश्वकप इतिहास रे फ्रांस प्रथम थर उरुग्वे हराइबा सह सेमिफाइनाल रे प्रवेश करिछि। फ्रांसर राफेल बरान 40 मिनट रे गोल देथिबा बेले द्वितीय गोल देथिले ग्रिजमैन से 61 मिनिट्रे गोल देथिले। सेपटे विश्वकप्र सफलतम दल ब्राजिल विदा नेछि। शुक्रवार खेला जाइथिबा द्वितीय क्वार्टर फाइनाल मुकाबलारे यूरोपीय शक्ति बेल्जियम ब्राजिल को 2-1 गोल रे हराइछि। फले ब्राजिल रो षष्ठ विश्वकप जितिबा स्वप्न भांगी चुनमार हो जाइछि। बेल्जियम प्रथम हाफ रे 2 गोल करथिबा बेले ब्राजिल द्वितीय हाफ रे गोटिए गोल करि सक्षम होइथिला। तबे सेमिरे फ्रांस को भेटिबो बेल्जियम। गुजरातर गांधीनगरें प्रथम थर पर आयोजित हो जाइछि खेलो इंडिया दिव्यांग प्रतियोगिता। खेल मंत्रालय यार आयोजन करिछि। गांधीनगर ला यूनिवर्सिटी रे आयोजित एही प्रतियोगिता रे आंध्रप्रदेश आसाम केरल बिहार छत्तीसगढ़ दिल्ली गोवा गुजरात ओडिशा पुडुचेरी पंजाब तमिलनाडु एवं उत्तर प्रदेश समेत 26 राज्यर प्रतियोगी जोग देछन्ते। प्राय 500 प्रतियोगी एथिरे भाग नेछन्ते। प्रतियोगिता जुलाई 9 तारीख जाय चलिबो। सेपटे दिल्ली में आयोजित हो जाइछि अंतर्जातीय आंभ मेला। दिल्ली टूरिज्म एवं ट्रांसपोर्ट विभाग द्वारा आयोजित एही मेला रे हजार रु अधिक प्रकार आंबर प्रदर्शन करा जाइथिला। प्रसिद्ध तालकोटरा स्टेडियम परिसर रे चलीथिला एही आंभ मेला रे दिल्लीवासींकर भिड़ देखिबा को मिलथिला। भारत 360 को एठो किबा नमस्कार।